ପାପଲୁ ଆସିଛି ଆମର ମାର୍କେଟିଂ କରିବାକୁ ସପିଂ କରିବାକୁ ପାପଲୁ କାଁ ଦେଖିଲୁ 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 ପାପଲୁ କାଁ ଏଇ ଦେଖ ମାମା ଏପଟେ କ'ଣ କରୁଛି ମାମା ଡ୍ରେସ୍ ଦେଖିଲାଣି ପାପଲୁ ଖାଲି ଇଆଡ଼େ ସିଆଡ଼େ ଅନଉଛି ଆଉ କେଉଁ ଡ୍ରେସ୍ ନବୁ ଦେଖିଲୁ ଦେଖେ ଅନଉନ ଟିକେ ହେଇ ଦେଖ ମାମା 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 କାଇଁ ଦେଖିଲୁ ମାମା କାଇଁ ହେଇ ଦେଖ ମାମା ଆଇଲା ପାପୁ କାଇଁ ପାପୁ କାଇଁ ଦେଖ ମାମା ଦେଖ ମାମା ଦେଖ କଣ ନବୁ ଦେଖିଲୁ ସୁନ୍ଦର ସୁନ୍ଦର ଡ୍ରେସ୍ ତୋ ପାଇଁ ଥୁଆ ହେଇଛି ମାମା ଦେଖିଲୁଣି ତୋ ପାଇଁ ଦେଖିଲୁ କୋଉ କୋଉ ଡ୍ରେସ୍ ଗୁଡା ନବୁ ଦେଖିଲୁ କୋଉ ଗୁଡା ନବୁ ଦେଖିଲୁ କୋଉ ଗୁଡା ତ ଚଏସ୍ ହେଉଛି ଦେଖିଦେ ଟିକେ ହେଇଟି ହେଇଟି ଏଇଗୁଡ଼ା ଏଇଗୁଡ଼ା ନବୁ ସବୁ ଷ୍ଟିକର ସବୁ ଚିତ ଖରାଦିନ ପାଇଁ ଦେଖୁନ ବଡ ବଡ ଛୁଆଇଛି ଏଇଠି ଦେଖିଲୁ ପାପୁଲୁ କେମିତି ଭଲ ଭଲ ଡ୍ରେସ୍ ସବୁ ଖାଲି ସବୁ ନେଇଯିବ ସ୍କୁଲ ଯିବୁ କି ସ୍କୁଲ ଯିବୁ ନା ଟିଫିନ ନବୁ ନା କ'ଣ ନବୁ ବ୍ୟାଗ୍ ଦେଖୁଛୁ ପାପଲୁ ଜୋମେଟ୍ରି ବକ୍ସ ଅଛି ନବୁ ପେନସିଲ ବକ୍ସ ଏଇଟା ନବୁ ଚାଲ ସପିଂ ସରିଲା ଯିବା ଟାଟା କରିଦିଅ ସପିଂ ସରିଲା ଯିବା ଘରକୁ ଘରେ ଯାଇକି ଶୋଇପଡ଼ିବା ନା କିରେ ଗଲୁ ପାପୁ କାଇଁ ରିସୁ କାଇଁ ରିସୁଆ ଏ ରିସୁଆ କୁ କହିଲୁ ଟାଟା କହିଲୁ ଟାଟା ଟାଟା ସରିଲା ସପିଂ ଆମେ ଏବେ ଘରକୁ ହୁଁ